ଜିଲ୍ଲା ବାଲୁଙ୍ଗା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏହି ଅଞ୍ଚଳରେ 16 ନମ୍ବର ଜାତୀୟ ରାଜପଥରେ ଦୀର୍ଘ ଦିନ ହେଲାଣି ଡକାୟତମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଥିଲା। 22 ତାରିଖ ଅପରାହ୍ନ ସମୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳର ଏକ ଟ୍ରକ୍ ଡ୍ରାଇଭର, 22 ତାରିଖ ଅପରାହ୍ନ ସମୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳର ଏକ ଟ୍ରକ୍ ଡ୍ରାଇଭର ଚେନ୍ନାଇରୁ କଲିକତା ଅଭିମୁଖେ ଯାଉଥିବା ବେଳେ ବାଲୁଙ୍ଗା ବାଇପାସର ଖଡ଼ିକାପଲ୍ଲୀ ନିକଟରେ ଗାଡ଼ି ରଖି ଶୌଚ ହେଉଥିବା ସମୟରେ ସାତ ଜଣ ଡକାୟତ ଅଟୋ ସାହାଯ୍ୟରେ ଆସି ତାକୁ ମାରଧର କରି ଗୋଟିଏ ମୋବାଇଲ, 11,000 ଟଙ୍କା, ଟ୍ରକ୍ ଚାବି ଏବଂ ଡ୍ରାଇଭିଂ ଲାଇସେନ୍ସ ଛଡ଼ାଇ ନେବା ସମୟରେ ଡ୍ରାଇଭର ଜଣକ ଉପସ୍ଥିତ ବୁଦ୍ଧି ଲଗାଇ ଅନ୍ୟ ଏକ ଗାଡ଼ିରେ ବସି ଜଣେ ଡକାୟତକୁ କାବୁ କରିଥିଲେ। ସେହି ସମୟରେ ଡ୍ରାଇଭର ଜଣକ ଗହଳି କରିବାରୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଅନ୍ୟ ଦୁଇ ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଥିଲେ। ଏମିତି ସମୟରେ ଅନ୍ୟ ଚାରିଜଣ ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ନାଭାଲ ଫାଣ୍ଡି ଅଧିକାରୀ ଏସ୍ଆଇ ଗୋବିନ୍ଦ ଗୌଡ଼, ବାଲୁଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ଆଇଆଇସି ରମାକାନ୍ତ ମହାଳିକ ପହଞ୍ଚି ତିନି ଜଣ ଡକାୟତଙ୍କୁ ନିଜ ହେଫାଜତକୁ ନେଇଥିଲେ। ଏହି ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇ ଆଉ ତିନି ଜଣଙ୍କୁ ଧରିଛି ବାଲୁଗାଁ ପୋଲିସ। ଅନ୍ୟ ଜଣଙ୍କ ଏପର୍ଯ୍ୟନ୍ତ ଫେରାର ଅଛି। ଜାନୁଆରୀ 2021, ସମୟ ପାଖାପାଖି ଦିନ 1 ହବ। ସେତେବେଳେ ଜଣେ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ଶଙ୍କର ସାହୁ, ସେ ହିନ୍ଦୋଳ, ଢେଙ୍କାନାଳ ଏରିଆର। ସେ ଚେନ୍ନାଇରୁ କୋଲକାତା ଯାଉଥିଲେ ଗୋଟେ ଟ୍ରକରେ। ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ଶିଶିର ଥିଲେ। ସେମାନେ ଖଡ଼ିକାପଲ୍ଲୀ ବ୍ରିଜ ପାଖରେ ତାଙ୍କ ଟ୍ରକ୍ ଅଟକେଇକି ସେମାନେ ଗାଧେଇବା ପାଇଁ ଯାଇଥିଲେ। ଗାଧେଇବା ସମୟରେ ସାତ ଜଣ ଲୋକ ଗୋଟେ ଅଟୋରେ ଆସିଲେ। ତାଙ୍କ ଭିତରୁ ଡ୍ରାଇଭର ଅଟୋଟାକୁ ଷ୍ଟାର୍ଟ କରିକି ରାସ୍ତାରେ ରହିଲେ। ଛଅ ଜଣ ଲୋକ ଆସିକି ଜବରଦସ୍ତି ଡକାୟତି କରି ତାଙ୍କ ପାଖରୁ 11,000 ଟଙ୍କା, ଗୋଟେ ମୋବାଇଲ ଫୋନ୍, ଗୋଟେ ଏଟିଏମ୍ କାର୍ଡ଼, ଗୋଟେ ଡ୍ରାଇଭିଂ ଲାଇସେନ୍ସ ଆଉ ଟ୍ରକ୍ର ଚାବି ନେଇଗଲେ। ସେମାନେ ପାଟିତୁଣ୍ଡ କରିବାରୁ, ହୋହଲ୍ଲା କରିବାରୁ ତାଙ୍କୁ ଧମକ ଧମକ ଦେଲେ। କିନ୍ତୁ ପାଖ ଲୋକମାନେ ଆସିକି ତାଙ୍କୁ କାବୁ କରିଥିଲେ। ତିନି ଜଣ, ତିନି ଜଣଙ୍କୁ କାବୁ କରିପାରିଲେ। ବାକି ତିନି ଜଣ ଏବଂ ଅଟୋ ଡ୍ରାଇଭର ଖସିକି ପଳେଇଲେ। ଯାହା ବି ହଉ, ଏ ବିଷୟରେ, ଏ ସଂକ୍ରାନ୍ତରେ ବାଲୁଗାଁ ଥାନା କେସ୍ ନମ୍ବର 12/2021 ରୁଜୁ କରାଗଲା ଏବଂ ଆଇଆଇସି ବାଲୁଗାଁ ଏବଂ ନାଭାଲ ଫାଣ୍ଡିର ଫାଣ୍ଡି ବାବୁ ତାଙ୍କର ତ୍ୱରିତ ପଦକ୍ଷେପରେ ତିନି ଜଣ ଆଉ ଆକ୍ୟୁଜକୁ ଯଥାଶୀଘ୍ର ଆରେଷ୍ଟ କରାହେଇକି ତାଙ୍କୁ ଆଜି ଫରୱାର୍ଡ଼ କରାହେଉଛି। ଏପର୍ଯ୍ୟନ୍ତ ଅଟୋ ଡ୍ରାଇଭର ଫେରାର ଅଛନ୍ତି। ତ ଏ ବିଷୟରେ ମୁଁ ବର୍ତ୍ତମାନ କହିବି, ଯେଉଁ ଅଟୋ ଗ୍ୟାଙ୍ଗର ଯେଉଁ ଦୌରାତ୍ମ୍ୟ ଥିଲା, ତାକୁ ପ୍ରଶମିତ କରିବାରେ କିଛି ମାତ୍ରାରେ ବାଲୁଗାଁ ପୋଲିସ ସଫଳ ହୋଇପାରିଛି। ଏମିତି ଆମର ପ୍ରୟାସ ଆହୁରି ଜାରି ରହିବ। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ଚିଲ୍କା ନ୍ୟୁଜ୍।